ସୌନ୍ଦର୍ଯ୍ୟକରଣ ନାରୀ ସରକାରୀ ଟଙ୍କା ଲୁଟ୍, ଗଛ ଲଗାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ସୌନ୍ଦର୍ଯ୍ୟକରଣ ନାମରେ ଲକ୍ଷାଧିକ ଟଙ୍କାର ହେଉଛି ଅପବ୍ୟବହାର। ନଜର ପକାନ୍ତୁ ଏହି ଚିତ୍ର ଉପରେ। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନ ସ୍ଥଳ ଗୋପାଳପୁରର। କିଛି ମାସ ପୂର୍ବରୁ ବେଳାଭୂମିକୁ ସୌନ୍ଦର୍ଯ୍ୟକରଣ କରାଯିବା ସହ ସୌନ୍ଦର୍ଯ୍ୟକରଣକୁ ଦ୍ୱିଗୁଣିତ କରିବାକୁ ବିଡିଏ ପକ୍ଷରୁ ବେଳାଭୂମିରେ ଶତାଧିକ ଗଛ ଲାଗିଲା। କିନ୍ତୁ ମାତ୍ର କେଇ ମାସ ଭିତରେ 80% ଗଛ ମରିଯିବା ସହ ସମ୍ପୂର୍ଣ୍ଣ ଏକାଧିକ ଗଛ ମଧ୍ୟ ଶୁଖିଗଲାଣି, ଯାହାଫଳରେ ବେଳାଭୂମିର ସୌନ୍ଦର୍ଯ୍ୟକରଣ ପରିବର୍ତ୍ତେ ସୌନ୍ଦର୍ଯ୍ୟକରଣ କ୍ଷୀର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଏହାର ପଛର ମୁଖ୍ୟ କାରଣ ଗଛ ଲଗାଗଲା, କିନ୍ତୁ ରକ୍ଷଣାବେକ୍ଷଣ ଜିରୋ। ନା ଦିଆଗଲା ଆବଶ୍ୟକତା ବାଡ଼, ନା ଗଛରେ ଦିଆଗଲା ଆବଶ୍ୟକତା ପାଣି। ଶହ ଶହ ଗଛ ଲଗାଇ ରକ୍ଷଣାବେକ୍ଷଣ ନକରି ସରକାରୀ ଅର୍ଥର ଅପବ୍ୟବହାର କେମିତି ହେଉଛି, ଏ ଚିତ୍ର ହିଁ ବୟାନ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା, ଏହି ଗଛଗୁଡ଼ିକ ମଧ୍ୟରେ ଗୁଆ, ପାନ, ତାଳ ସହ ଖଜୁରୀ ଭଳି ମୂଲ୍ୟବାନ ଗଛ ରହିଛି। ବହୁ ଗଛ ନଷ୍ଟ ହୋଇ ମରିଯାଇଥିବା ବେଳେ ଆଉ କିଛି ଗଛ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି, ଯେଉଁଥିପାଇଁ ଅଞ୍ଚଳବାସୀଙ୍କ ମନରେ ମଧ୍ୟ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। ଭଲ କଷ୍ଟଲି ଗଛ ଯାକ ବି ଲଗେଇଛନ୍ତି, ତା ପାଇଁ ଟିକେ ଜଗାଜଗି ପାଇଁ ବ୍ୟବସ୍ଥା କିଛି କରିପାରୁନାହାନ୍ତି, ଗଛ ଯାକ ଆଣିବା ସେଲି ମରିଯାଉଛି। ଅନୁମାନରେ କହିଲେ ଆଜ୍ଞା, ଆମର ବିଚ୍ ଭିତରେ କିଛି ନାହିଁ ଗଲେ ଗୋଟେ 100-150 ଗଛ କ'ଣ ଲାଗିଛି। ଶୁଣନ୍ତୁ, ଏଇଟା ଗୋଟେ ଅଭିଯାନ ଚାଲିଛି, ଦୀର୍ଘ ବର୍ଷ ହେଲା ଚାଲିଛି। ଗଛ ଲଗେଇକିରି ପଇସା ଖାଇବାଟା ବୋଧେ ବିଜେଡ଼ି ବାଲାଠୁ କିଏ ଜାଣିନି ଅଧିକ, କାରଣ ଗଛ ଲଗେଇବାଟା ଗୋଟେ ବିଲ୍ କରାହେଉଛି, ତାପରେ ସରକାରୀ ପାଣି ମଧ୍ୟ ଯୋଗା ହେଉଛି, ତା ସହିତ ମଧ୍ୟ ଆଉ କାମ ଦେଉନି। ଆର କାରଣ ହେଲା, ଗୋଟେ ଗଛ ଲଗାଇବା ଦ୍ୱାରା ଗୋଟେ ଗଛ ଯଦି ଆମେ ଲଗାଇବା, ତାକୁ ଆମେ ତାକୁ ଯେମିତି ବଞ୍ଚେଇବା, ବଡ଼ କରିବା, ସେ ଚିନ୍ତାଧାରା ନ କରିକିରି ଖାଲି ଫଟୋ ମାଧ୍ୟମରେ ଆଉ ପଇସା ଖାଇବା ମାଧ୍ୟମରେ ଯେଉଁ ଗଛ ଲଗାଉଛନ୍ତି, ତାହା ହେଉଛି ବହୁତ ଦୁର୍ଭାଗ୍ୟ ବିଷୟ। ଗୋଟେ ଗଛ ଲଗାନ୍ତୁ, କିନ୍ତୁ ସେ ଗଛଟାକୁ ମଣିଷ କରିକି ବଞ୍ଚେଇକି ରଖନ୍ତୁ, ତାହା ହେଉଛି ଭଲ। ଖାଲି ଗୋପାଳପୁର କାହିଁକି, ସମାନ ଦୃଶ୍ୟ ଦେଖିବାକୁ ମିଳିଛି ରେଶମ ସହର ବ୍ରହ୍ମପୁର ଟାଟା ବେଞ୍ଚ ମୁଖ୍ୟ ରାସ୍ତାରେ। ମାତ୍ର 2-3 ମାସ ତଳେ ସହରର ସୌନ୍ଦର୍ଯ୍ୟ ପାଇଁ କୁଣ୍ଡ ସହ ଦାମିକା ଫୁଲ ଗଛ ରୋପଣ ହେଲା, କିନ୍ତୁ ମାତ୍ର କେଇ ମାସ ଭିତରେ ସମ୍ପୂର୍ଣ୍ଣ ଗଛକୁ ଗାଈ ଖାଇଗଲେ, ଏମିତିକି ଅଧିକାଂଶ ମରିଗଲାଣି। ନା ହେଲା ରକ୍ଷଣାବେକ୍ଷଣ, ନା ସୁରକ୍ଷିତ ରହିଲା ଗୋଟିଏ ଗଛ। ଏଠି ମଧ୍ୟ ସେମିତି ସରକାରୀ ଟଙ୍କାର ଅପବ୍ୟବହାର ଅଭିଯୋଗ। ଗୋପାଳପୁରରେ ଯେଉଁ ଗଛ ଯେତିକି ବୋଧ ଲଗାହେଇଛି ଏବେ, ତା ପାଇଁ ରକ୍ଷା ପାଇଁ ଗଛ ଯେଉଁ ମରି ମରି ଯାଉଛି ଏବେ, ପାଣି ଠିକ୍ସେ ଦିଆଯାଉନି, ଆଉ ମାନେ ଯେଉଁ ଟାଇପ୍ର ଲୁକ୍ ଦେଖାଯାଉ ସବୁ ଗଛ ମରିଯାଉଛି, ତା ପାଇଁ ଟିକେ ରକ୍ଷା କରିକି ପାଣି ଦିଆକି ତାକୁ ଟିକେ ସୁନ୍ଦର ଭାବରେ ଯତ୍ନ ନେଲେ ବହୁତ ଭଲ ହେଇଥାନ୍ତା। ତେବେ ଏହି ମହା ଘଟଣାର ତଦନ୍ତ ହେବ, ନା ପ୍ରଶାସନ ସଲା ସୁତୁରାରେ ଫାଇଲ ତଳେ ଘଟଣା ଲୁଚିଯିବ। ସହରଗୁଡ଼ିକର ସୌନ୍ଦର୍ଯ୍ୟକରଣ ନିମନ୍ତେ ସହରର ବିଭିନ୍ନ ପ୍ରାନ୍ତରେ ଲାଗୁଛି ଲକ୍ଷାଧିକ ଟଙ୍କାର ନାମୀ ଦାମୀ ଗଛ, କିନ୍ତୁ ସରକାର କେ ମାଲ ଦରିଆ ମେ ଡାଲ ଭଳି ସେହି ସହରର ରକ୍ଷଣାବେକ୍ଷଣ କରାଯାଉଛି, ଯାହାଦ୍ୱାରା କିଛି ଦିନ ଭିତରେ ସେହି ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଉଛି। ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ଗଛ ଲଗାଇବା କାହା ସ୍ୱାର୍ଥରେ, ଏବଂ ରକ୍ଷଣାବେକ୍ଷଣ କାହିଁକି ହେଉନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।